ଘଟଗାଁ ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ପିପିଳିଆ ଗାଁରେ ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ର କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 7 ଦିନ ଧରି ଚାଲିବ। ଏନ୍ଏସ୍ଏସ୍ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀମାନଙ୍କର ବ୍ୟକ୍ତିତ୍ୱ ବିକାଶ ସହିତ ଦେଶଭକ୍ତିର ସଦ୍ଭାବନା ମହତ୍ୱକୁ ପ୍ରତିପାଦିତ କରିବା ହେଉଛି କାର୍ଯ୍ୟକ୍ରମର ଲକ୍ଷ୍ୟ। ଆଜି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ପିପିଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୋଲାପ ନାୟକ, ଅଧ୍ୟକ୍ଷ ଦୈତାରୀ ମହାନ୍ତି, ପ୍ରୋଗ୍ରାମ ଅଫିସର ପ୍ରିୟଙ୍କା ଦାସଙ୍କ ସହିତ ପୂର୍ବତନ ଛାତ୍ର ମନୋଜ କୁମାର ମହାନ୍ତି, ଜଗନ୍ନାଥ ମହାନ୍ତି ଓ ଅଭିଜିତ ଶତପଥୀ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟିତ କରିଥିଲେ। ସାର୍, ଆପଣଙ୍କ ପରିଚୟ? ମୋ ନାମ ଦୈତାରୀ ମହାନ୍ତ, ଅଧ୍ୟକ୍ଷ, ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟ, ପିପିଳିଆ। ହଁ, ଆଜି ସାର୍ କ'ଣ ପ୍ରୋଗ୍ରାମ ହେଉଥିଲା? ଏ ଯୋଉ ବଡ଼ଦିନ ଅବସରରେ କ'ଣ ହେଉଛି ଆପଣଙ୍କର? ଆମର ଜାତୀୟ ସେବା ଯୋଜନାର ଶୁଭାରମ୍ଭ। ଆମ ପଞ୍ଚାୟତର ସରପଞ୍ଚ ମହୋଦୟା ଗୋଲାପ ନାୟକ ଏହାକୁ ଶୁଭ ଉଦ୍ଘାଟନ କଲେ। ଏହି ଜାତୀୟ ସେବା ଯୋଜନା ଆଜିଠାରୁ ଆରମ୍ଭ ହୋଇ 7 ଦିନ ଧରି ଆମ ମହାବିଦ୍ୟାଳୟରେ ଚାଲିବ। ଏହା ହେଉଛି ମହିଳାମାନଙ୍କର ଜାତୀୟ ସେବା ଯୋଜନା। ଏଣୁ ଆମ ମହାବିଦ୍ୟାଳୟର 25 ଜଣ ଛାତ୍ରୀ ଏହି ଜାତୀୟ ସେବା ଯୋଜନାରେ ଯୋଗ ଦେଇ ଜାତୀୟ ସେବା କାର୍ଯ୍ୟକ୍ରମକୁ 7 ଦିନ ମଧ୍ୟରେ ସୁଚାରୁ ରୂପେ ପାଳନ କରିବେ। ସେଥିପାଇଁ ଆଜିର କାର୍ଯ୍ୟକ୍ରମର ଆୟୋଜନ। ଝିଅ, ତମ ନାଁ କ'ଣ? ମୋ ନାଁ ବର୍ଷାରାଣୀ ମହାନ୍ତ। ମୁଁ ଏଲ୍ ଏନ୍ ଡିଗ୍ରୀ କଲେଜ, ପିପିଳିଆରେ ପଢ଼ୁଅଛି, +3 ଫାର୍ଷ୍ଟ ଇୟର। ଏ ଯୋଉ ଆଜି ପ୍ରୋଗ୍ରାମ ଆରମ୍ଭ ହେଇଛି, ଏଇଟା କେବେ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ହବ ଆଉ ୟା ଆମ କଲେଜରେ ଏନ୍ଏସ୍ଏସ୍ ପ୍ରତିବର୍ଷ ହୁଏ ବୋଲି ମୁଁ ଜାଣିଛି। ପ୍ରାୟ ଆମେ ଏଥର ନୂଆ ଆସିଛୁ ଯେହେତୁ, ଡିସେମ୍ବର 25ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଏନ୍ଏସ୍ଏସ୍ କ୍ୟାମ୍ପ ଆମ କଲେଜରେ ହୁଏ। ହଁ, ସେଥିରେ ତୁମେ କେତେ ଦିନ ଧରି ଯୋଗ ଦବ ଆଉ କିଏ? 7 ଦିନ। 7 ଦିନ? ଆଜ୍ଞା। ହଁ, ଏହାର କ'ଣ ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି? ଏନ୍ଏସ୍ଏସ୍ କ'ଣ? ଏନ୍ଏସ୍ଏସ୍ କ୍ୟାମ୍ପ ଆମେ ତ ଯେହେତୁ ନୂଆ ଆସିଛୁ, ବିଶେଷ କରି ଆମେ ଜାଣିନୁ। ଆପଣଙ୍କ ପରିଚୟ? ମୋ ନାଁ ମନୋଜ କୁମାର ମହାନ୍ତ। ମୁଁ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ପୂର୍ବତନ ଏନ୍ଏସ୍ଏସ୍ ଛାତ୍ର। ଆଜି ପ୍ରତିବର୍ଷ ଭଳି 25 ଡିସେମ୍ବର ଠାରୁ ଆରମ୍ଭ କରି 31 ଡିସେମ୍ବର ପର୍ଯ୍ୟନ୍ତ ଆମ ମହାବିଦ୍ୟାଳୟରେ ଏହି ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହା 7 ଦିନ ଧରି ଚାଲିବ, ଯେଉଁଥିରେ କି ନୂତନ ସ୍ୱେଚ୍ଛାସେବୀ ମାନଙ୍କୁ ଏହି କ୍ୟାମ୍ପ ମାଧ୍ୟମରେ ଆମେ ଦେଶ ସେବା ଏବଂ ନିଜର ବ୍ୟକ୍ତିତ୍ୱର ବିକାଶ, ଯେଉଁଟାକି ସମାଜର ଉନ୍ନତି ସାଧନରେ ସେମାନେ ନିଜକୁ ପ୍ରତିଷ୍ଠିତ କରିପାରିବେ ଏବଂ ଆଗାମୀ ଦିନରେ ଯାଇକି ନିଜେ ଏକ ସ୍ୱାବଲମ୍ବୀ ସ୍ୱେଚ୍ଛାସେବୀ ଭାବରେ ଦେଶ କାର୍ଯ୍ୟରେ ନିୟୋଜିତ ହୋଇପାରିବେ। ସେଥିପାଇଁ ଆମେ ଏହି 7 ଦିନ ଧରି କ୍ୟାମ୍ପରେ ପ୍ରତ୍ୟେକ ସ୍ୱେଚ୍ଛାସେବୀମାନଙ୍କୁ ଆମେ ଅବଗତ କରିବୁ ଏବଂ ଏହି ଏନ୍ଏସ୍ଏସ୍ ପ୍ରତି ତାଙ୍କର ଆଗ୍ରହ ଏବଂ ଦେଶ ସେବାରେ ତାଙ୍କର ମନକୁ କେମିତି ଲଗାଇ ପାରିବେ ଏବଂ ନିଜର ଉନ୍ନତି ସହିତ ଦେଶ, ଜାତି, ମାତୃଭୂମିର ମାନ ରଖିପାରିବେ। ମ୍ୟାଡ଼ାମ, ଆପଣଙ୍କ ପରିଚୟ? ମୋ ନାଁ ପ୍ରିୟଙ୍କା ଦାସ। ହଁ, ଏ କ'ଣ ପ୍ରୋଗ୍ରାମ ହେଉଛି ଆଉ କେବେଠୁ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏ ପ୍ରୋଗ୍ରାମ ଚାଲିବ? ଏହି ପ୍ରୋଗ୍ରାମଟି ରାଷ୍ଟ୍ରୀୟ ସେବା ଯୋଜନା ହେଉଛି, ଡିସେମ୍ବର 25ରୁ ଡିସେମ୍ବର 31 ପର୍ଯ୍ୟନ୍ତ ହେଉଛି। ଏହାର ଉଦ୍ଦେଶ୍ୟ କ'ଣ? ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ, ମ୍ୟାଡ଼ାମ? ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଏକଜୁଟ କରିବା ଆଉ ରାଷ୍ଟ୍ରୀୟ ସେବା କରିବା ଆଉ କଲେଜର ଉନ୍ନତି କରିବା। ଘଟଗାଁରୁ ବିପିନ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।